ନମସ୍କାର। ନୂତନ ବର୍ଷର ପ୍ରଥମାର୍ଦ୍ଧରେ ବିଜେପୁର ପାଇଁ ଏକ ଶୁଭ ସୂଚନା। ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବିଜେପୁର। ଉଦ୍ଘାଟନ କରିବେ ବିଜେପୁରରେ ଥିବା ଇନଡୋର ଷ୍ଟାଡିୟମ ଓ ଗଙ୍ଗାଧର ଜଳ ପ୍ରକଳ୍ପ। ଯେଉଁ ଜଳ ପ୍ରକଳ୍ପ ବିଜେପୁର ନିର୍ବାଚନ ମଣ୍ଡଳୀର ଜୀବନରେଖା ହେବ। ବିଜେପୁର ନିର୍ବାଚନ ମଣ୍ଡଳୀରେ ରହିଛି ତିନୋଟି ବ୍ଲକ, ଯଥା ବରପାଲି, ବିଜେପୁର ଓ ଗାଇସିଲେଟ। ସେଥିରୁ ବରପାଲି ବ୍ଲକର 21 ଭାଗ ଜଳସେଚିତ। ବିଜେପୁର ପୁରା ଶୁଖିଲା। ଗାଇସିଲେଟରେ ଥିବା ଦର୍ପନାଲା ଓ ଘୁଚେପାଲି ଚେକ୍ ଡ୍ୟାମରୁ ଦୁଇଟି ତିନୋଟି ପଞ୍ଚାୟତ ଜଳସେଚିତ ହେଉଛି। ବାକି ସବୁତକ ଶୁଖିଲା। ଏଥିରେ ଗଙ୍ଗାଧର ଜଳ ପ୍ରକଳ୍ପ ବିଜେପୁର ନିର୍ବାଚନ ମଣ୍ଡଳୀର ଜୀବନରେଖା ପାଲଟିବ। ଯେଉଁଥି ଖର୍ଚ୍ଚ ହୋଇଛି 1600 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯାହା ଦେଶରେ ପ୍ରଥମ ସର୍ବବୃହତ୍ ଉଠା ଜଳସେଚନ। ଦିନ ଥିଲା, ବିଜେପୁର ନିର୍ବାଚନ ମଣ୍ଡଳୀରୁ ଦାଦନ ଖଟି ଯାଉଥିଲେ ସୁଦୂର ହାଇଦ୍ରାବାଦ, ତାମିଲନାଡ଼ୁ। କିନ୍ତୁ ଆଜିକା ସମୟରେ ତାହା ବହୁ ଗୁଣରେ କମିଯାଇଛି। 1998 ମସିହା ବରପାଲି ବ୍ଲକର ମହୁଲପାଲି ପଞ୍ଚାୟତରେ ହୋଇଥିଲା ଏକ ଅନାହାର ମୃତ୍ୟୁ। ଲୋକଟିର ନାଁ ଥିଲା ଗୁରୁବାରୁ ବିଭାର। ଗୁରୁବାରୁ ବିଭାର ଅନାହାରରେ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ହୋଇଥିଲା। ସାରା ରାଜ୍ୟରେ ଏକ ଖବରଟି ଚର୍ଚ୍ଚାର ବିଷୟ ଥାଏ। ସେପରି ବିଧାନସଭାକୁ ମଧ୍ୟ ସରଗରମ କରିଥିଲା। ସେଥିରେ ବିଧାନସଭାର ଏକ କମିଟି ଆସି ବରପାଲି ବ୍ଲକ ଅନ୍ତର୍ଗତ ମହୁଲପାଲି ପଞ୍ଚାୟତକୁ ଯାଇଥିଲେ। ସର୍ବଶେଷରେ କମିଟି ତାର ରିପୋର୍ଟ ସରକାରଙ୍କୁ ଦେଇଥିଲା। ଆଜିକାର ପରିସ୍ଥିତି କିନ୍ତୁ ଅଲଗା। ଗରିବଙ୍କ ପାଖରେ ରହିଛି ରାସନ କାର୍ଡ଼। ମାସକୁ ମାସ ପାଉଛନ୍ତି ସରକାରୀ ଚାଉଳ। ଓଡ଼ିଶାର ଧାନ ହାଣ୍ଡି ବୋଲାଉଥିବା ବରଗଡ଼ ଜିଲ୍ଲା ସତରେ ଏ ପ୍ରକଳ୍ପ ପରେ ବରଗଡ଼ ଜିଲ୍ଲା ଚାଉଳ ହାଣ୍ଡିରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ମନ୍ତ୍ରୀଙ୍କୁ ମୋର ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ। ରହିଲି, ନମସ୍କାର।